ଆଜି କରିବା ଖସଡ଼ା ଶାଗକୁ ବଡ଼ିଆଳି ବାଇଗଣ। ପ୍ରଥମେ ଆମେ ଚାଲ ଲୁଗା ଶୁଖେଇଦେବା। ପ୍ରଥମେ ତ କିଛି ଲୁଗା ଶୁଖେଇ ଦେଇଥିଲି, ପୁଣି ୱାସିଂ ମେସିନ ଭର୍ତ୍ତି ଲୁଗା ଅଛି। ଏ ଲୁଗାକୁ ନେଇ ଶୁଖେଇଦେବା। ଶୀତ ଦିନ, ଖରା କମ, ଏପଟେ ଦିନ ଛୋଟ। ଜଲ୍ଦି ନ ଶୁଖେଇଲେ ଏଇ ଯୋଉ ମା ଲୋ ମା, ତାର ସାରା ଲୁଗା। ଏଇ ଖଟଟା କିନ୍ତୁ ଫାଙ୍କା ଅଛି, ଏଇ ଖଟରେ ଲୁଗାକୁ ମୁଁ ଶୁଖେଇଦେବି। ଏପଟେ ଦେଖନ୍ତୁ, ବୁଢିଆ ପପେଇ ଆଳୁ କାଟି ଦେଇଛି। ପରିବା କିଛି ନାହିଁ, ଯାହା ହଉ ଆକୁ ଭାଜିଦେବା। ସେ ତାର କାଟି କୁଟା ବାଗେଇକି ରଖିଦେଇଛି। ମୁଁ ପ୍ରଥମେ ଆଳୁ ବାଇଗଣ ଦେଇଥିଲି, ତାପରେ ଶାଗ ଦେଇଛି, କାହିଁକିନା ଆଳୁ ବାଇଗଣ ସିଝିବା ପାଇଁ ଟିକେ ଅଧିକା ସମୟ ଲାଗିବ ଆଉ ଶାଗ ତ ବହୁତ କମ ସମୟରେ ସିଝିଯିବ ନା। ଏ ଖସଡ଼ା ଶାଗ ଗୋଟେ ଏମିତିକା ଶାଗ ଯେ ସାଙ୍ଗେ ସାଙ୍ଗେ ସିଝି ଭାତ ହେଇଯିବ। ତ ତାକୁ ଆମେ ଚାହିଁଥିବା 2-4 ପେନ୍ସା ନଉ ଟିକେ ଖୋଲିଦେବା, ନହେଲେ ଇଏ ଯିବ ସରି। ୟା ପାଇଁ ଜାଣିଛନ୍ତି, ରସୁଣ ଟିକେ ଅଧିକା ଦରକାର। ଖସଡ଼ା ଶାଗ ଦେହରେ ଟିକେ ରସୁଣ ଅଧିକା ଦେଲେ ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ଦେଶୀ ବଡି ହୋଇଥିବା ଦରକାର ଭାଇ। ଦେଶୀ ବଡିର ସ୍ୱାଦ ଆଉ ତାର ବାସ୍ନା ନା ଭାଇ ଟିକେ ଅଲଗା। ତ ମୁଁ ଏଠି ବହୁତ ସାରା ରସୁଣ ସହିତ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏ ଶାଗ ପାଇଁ ରସୁଣ ଯେତିକି ଦରକାର, ସରିଷ ତେଲ ବି ଭାଇ ସେତିକି ଦରକାର। ସରିଷ ତେଲରେ ଏ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ରିଫାଇନ ତେଲ ଅପେକ୍ଷା ଆପଣ ସରିଷ ତେଲରେ କଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ ତ ଏ ଶାଗର ସିଜିନ ଚାଲିଛି। ଏପଟରେ ମୁଁ ତାୱା ବସେଇ ଦେଇଛି। ପିଆଜ ଦେଇ, ଲୁଣ ହଳଦୀ ଦେଇ ପପେୟା ଆଳୁକୁ ଭାଜି ନେବି। ପପେୟା ଆଳୁ ଭଜା ବି ଭାଇ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତିରେ ସିଝା କିମ୍ବା ତାକୁ ସନ୍ତୁଳା କଲେ ଛୁଆମାନେ ଖାଇବା ପାଇଁ ବାହାରନ୍ତିନି, କିନ୍ତୁ ଭଜା କରିଦେଲେ ଖାଇବା ପାଇଁ ସମସ୍ତେ ବାହାରନ୍ତି। ହେଲ୍ଦି ଖାଦ୍ୟ। ଆଉ ଏବେ ଆମେ ବାଡ଼ିକି ଆସିଛେ, ଏଇ ନାଡ଼ି ନେବା। ଇଏ ନାଡ଼ିର ଆମେ ଗୋଟେ ରେସିପି କରିବା, ଆଗ ଭିଡ଼ିଓରେ ମୁଁ ଦେଖେଇବି। ବହୁତ ବଢ଼ିଆ ରେସିପି। ବାଏ ବାଏ, ଜୟ ଜଗନ୍ନାଥ।